ରାଜ୍ୟରେ ବଢ଼ି ଚାଲିଛି କୋଟିପତି କିରାଣୀଙ୍କ ସଂଖ୍ୟା। ସତରେ ଯେମିତି ଦୁର୍ନୀତିର ଚାଷ ଚାଲିଛି, କେତେବେଳେ ରାଜଧାନୀ ତ ପୁଣି କେତେବେଳେ ଅନ୍ୟ ଜିଲ୍ଲାରେ ସାମ୍ନାକୁ ଆସୁଛି ଏପରି ଘଟଣା। ପୁଣି ଜଣେ କୋଟିପତି ସରକାରୀ କିରାଣୀଙ୍କୁ ଠାବ କରିବାରେ ସଫଳ ହୋଇଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀର ପୁଇଁତଳା ବ୍ଲକର ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତି। ଏକକାଳୀନ ତାଙ୍କର ପାଞ୍ଚଟି ବାସଭବନରେ ଜାରି ରହିଛି ଚଢ଼ାଉ। ଏଥିରେ ସାମିଲ ଅଛି ତାଙ୍କ ପୈତୃକ ଘର ତୁସୁରା ଡାହିମାଲ ଗାଁରେ ଥିବା ଏକ ଘର ଓ ସାଗରପଡ଼ାରେ ଥିବା ଏକ ଘର ସମେତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଜାରି ରହିଛି। ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ବିରୋଧରେ ଦୀର୍ଘ ଦିନ ହେଲା ବେଆଇନ ଭାବେ ବ୍ୟାପକ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଭିତ୍ତି କରି ଶେଷରେ ଭିଜିଲାନ୍ସ ବିଭାଗ କିରାଣୀ ବାବୁଙ୍କ ଘରେ ଚଢ଼ାଉ କରିଛି। ଏହି ସରକାରୀ ବାବୁଙ୍କ ପାଖରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ରହିଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।